ଆମେ ଆଜି ପ୍ରେସ୍ ଭାଇମାନଙ୍କୁ ଆଗାମୀ ଆମେ ଯେଉଁ ଶନିଙ୍କର ବାର୍ଷିକ ଉତ୍ସବ ହେବ, ସେଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ପାଇଁ ମୁଁ ଡକେଇଛି। ଆଉ ଆଗାମୀ ଆମେ 21 ତାରିଖ ଦିନ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରେସ୍ ମିଟ୍ ରଖିବୁ। ଆମ ନୟାପଲ୍ଲୀ ବେହେରାସାହି ଗ୍ରାମବାସୀ ବୃନ୍ଦ ଆଉ ଗୁରୁଜନମାନଙ୍କୁ ନେଇକି ଆମେ ଗୋଟେ ଆପଣଙ୍କ ପ୍ରେସ୍ ମାଧ୍ୟମରେ, ଯେହେତୁ ଶନିଙ୍କର ବାର୍ଷିକ ଉତ୍ସବ, ନୟାପଲ୍ଲୀ ବେହେରାସାହିର ଶନି ମନ୍ଦିର ଶନିଙ୍କର ବାର୍ଷିକ ଉତ୍ସବ ନିମନ୍ତେ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରିବୁ। ଯେହେତୁ ଆମର ଗାଁର ଫଙ୍କସନ୍। କେତେ ଲୋକ ହେବେ, କେତେ ଦିନ ପ୍ରୋଗ୍ରାମ ଚାଲିବ? ଲୋକ ଆମର ଦେଖନ୍ତୁ, 23 ତାରିଖ ଦିନ ଅଛି ଅଙ୍କୁରାରୋପଣ, 24 ତାରିଖ ଦିନ ଅଛି ଆମର କଳସ ଯାତ୍ରା, 25 ତାରିଖ ଦିନ ଆମର ଶନି ଠାକୁର ବିମାନରେ ପୁରା ଆମର ନୟାପଲ୍ଲୀ ଗ୍ରାମ ପରିକ୍ରମା କରିବେ। ଆଉ ଘୋଡ଼ା ବାଜା ସବୁ ପ୍ରସେସନ୍ ସହ ଆମେ 25 ତାରିଖ ଦିନ ପ୍ରୋଗ୍ରାମ ରଖିଛୁ। ଏଇଟା ଶନିଙ୍କର ଯେଉଁ ଗାଁ ପରିକ୍ରମା ଯାତ୍ରା। ଏବଂ 26 ତାରିଖ ଦିନ ଆମର ଗୋଟେ ମହୋତ୍ସବ ହେବ, ଯେଉଁଟା ପୂର୍ଣ୍ଣାବତୀ ଆମ ବାର୍ଷିକ ଉତ୍ସବର। ସେଦିନ ଆମେ 3000ରୁ 4000 ଲୋକଙ୍କ ପାଇଁ ଖାଇବା ପିଇବା ସେଟା ବରାଦ ରଖାହେଇଛି। ଗେଷ୍ଟ କିଏ କିଏ ରହିବେ? ଗେଷ୍ଟ ଦେଖନ୍ତୁ, ଆମର ତ ମୁଖ୍ୟତଃ ନୟାପଲ୍ଲୀ ଗ୍ରାମବାସୀ ବୃନ୍ଦ, ଏମାନେ ସମସ୍ତଙ୍କ ସହଯୋଗରେ ଆମେ ଗେଷ୍ଟ ଆମେ ଆମର ନୟାପଲ୍ଲୀ ଥାନା ଏଆଇସି I sir, ଆଉ ଆମର ଆମେ C P sir, D C P ସାର୍ଙ୍କୁ ବି ଆମେ ନିମନ୍ତ୍ରଣ କରିବୁ। ଆଉ ଆମର ଲୋକାଲ ବିଧାୟକ ଅନନ୍ତ ନାରାୟଣ ଜେନା, ଆମର ଉତ୍ତର ବିଧାୟକ ବାପୁ ରାଉତ ବାପୁ ଭାଇ, ଆଉ ଆମର ପ୍ରିୟ ଭାଇ ରହିଛନ୍ତି, ଆଉ ଜଗା ଭାଇ, ଆଉ ଆମର ପୃଥ୍ୱୀରାଜ ହରିଚନ୍ଦନ, ଏମିତି ସବୁ ବିଶିଷ୍ଟ ଲୋକଙ୍କୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ଆଉ ଯେହେତୁ ଟାଇମ୍ ସବୁ କେତେ କେମିତି କ'ଣ ରହିବ? ଆଜ୍ଞା, ଟାଇମ୍ କ'ଣ ରଖିଛନ୍ତି? ଟାଇମ୍ ଆମର କଳସ ଯାତ୍ରା ଅଛି ସକାଳ 9ଟା, ଯେଉଁଟାକି ଆମର 24 23 ତାରିଖ ଦିନ ଅଙ୍କୁରାରୋପଣ ଅଛି ସକାଳ 8ଟା, ଆଉ ଆମର 24 ତାରିଖ ଦିନ ଅଛି କଳସ ଯାତ୍ରା ସକାଳ 9ଟା। 25 ତାରିଖ ଦିନ ଠାକୁର ଯେଉଁ ନଗର ପରିକ୍ରମା କରିବ, ସମୟ ସକାଳ 9ଟା, 9ଟାରୁ 10ଟା ଭିତରେ। ଆଉ ଏଇଟା ଯେହେତୁ ଆମର ଗ୍ରାମର ପୂଜା, ଶନୀଶ୍ୱର ପୂଜା, ଆମ ଗ୍ରାମବାସୀ ବୃନ୍ଦଙ୍କ ପୂଜା, ଏଥିରେ ଆମେ ସମସ୍ତଙ୍କୁ ସହମତ, ସମସ୍ତଙ୍କୁ ଭାଇ ହିସାବରେ ନେଇକି ଚାଲୁଛୁ। ଏଠି କୌଣସି ସେମିତି କିଛି ମାନେ ବିଶିଷ୍ଟ ରାଜନୀତି ନାହିଁ କି କୌଣସି କିଏ ଦଳର କିଏ ଦଳର ସେମିତି ନାହିଁ। ଆମେ ସମସ୍ତଙ୍କୁ ଭାଇଚାରା ସହ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସାର୍, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେତେ ଧୁମଧାମର ସହିତ ପାଳନ କରାଯିବ? ପୂର୍ବ ବର୍ଷ ଆମର ଏଇଟା ଶନିଙ୍କର ଦେଖନ୍ତୁ, ଏଇଟା ପ୍ରଥମ ଥିଲା ନୟାପଲ୍ଲୀ ବେହେରାସାହିର, ଆପଣ ଜାଣିଥିବେ, ମଙ୍ଗଳା ମନ୍ଦିର ପାଖରେ ଥିଲା। ସେଠୁ ଯେତେବେଳେ ଶନିଙ୍କର ବିଗ୍ରହ ମୂର୍ତ୍ତି ଯେତେବେଳେ ଭଙ୍ଗା ହେଲା, ଯେହେତୁ ସେଇଟା ୱାଟର ପାର୍କ ହେବାର ଥିଲା, ତେଣୁକରି ସେଠି ପ୍ରଥମ ଯେତେବେଳେ ଭଙ୍ଗା ହେଲା, ଆମେ ମୂର୍ତ୍ତି ବିଏମ୍ସି ସବୁ ନେଇଯାଉଥିଲା। ଯେହେତୁ ଆମକୁ ଆମ ଗାଁର ଠାକୁର ଆମେ ଦେଖିଲୁ, ଆମେ ଆମ ଗ୍ରାମର ମହେଶ୍ୱର ବେହେରା, ଦୁର୍ଗା ବେହେରା, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଯାଇ ସେଠୁ ଠାକୁରଙ୍କୁ ଉଦ୍ଧାର କରି ଆମେ ଚିନ୍ତା କଲୁ, ଯେହେତୁ ଗ୍ରାମର ଠାକୁର, ତେଣୁକରି ଆମ ଗ୍ରାମରେ ରହିବା ଦରକାର। ତେଣୁକରି ଯାହା ହଉ, ଧନ୍ୟବାଦ ଗୁରୁଜନ ଆମ ଗ୍ରାମବାସୀ, ନୟାପଲ୍ଲୀ ଗ୍ରାମବାସୀ ବୃନ୍ଦକୁ, ସେମାନେ ଆମ ମନ୍ଦିର ଭିତରେ ପ୍ରାଙ୍ଗଣରେ ଗୋଟେ ଜାଗା ଦେଲେ, ଯେହେତୁ ଏଇଠି ରଖିବା ବେଲିକା। ସମସ୍ତଙ୍କ ଏକ ମନ, ସବୁ ଆମର 110 ଘର ଭାଇ, ସମସ୍ତେ ଗୋପାଳ ଭାଇମାନେ ମିଶିକି ନିଷ୍ପତ୍ତି କଲୁ, ନାଇଁ ଏଇଠି ମନ୍ଦିରଟା କରିବା। ଯାହା ହଉ, ସେ ଭଗବାନଙ୍କର ବରାତ, ସିଏ ସେଇଠି ରହିବା ଜାଗା ତାଙ୍କ ଗ୍ରାମରେ ହିଁ ସିଏ ରହିଲେ। ଆଉ ସମସ୍ତଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଗତ ବର୍ଷ ଆମେ 25ଟା କରିଥିଲୁ ଠାକୁର, ଆମେ ଯାହା ଯେମିତି କରିଥିଲୁ। ଏ ବର୍ଷ ସମସ୍ତଙ୍କ ମିଳିତ ସହଯୋଗରେ ବହୁତ ଆଡ଼ମ୍ବରରେ କରିବାକୁ ବି ଇଚ୍ଛା ପ୍ରକାଶ, ଆଉ ବି ହବ, ଆଉ ଆଗକୁ ବି ଆଠୁ ବି ବହୁତ ବଡ଼ ଆକାରରେ ଆଡ଼ମ୍ବର ହବ।